ଦେଖନ୍ତୁ ଏଇଟା ହେଉଛି ଆମ ମାର୍କେଟ। ମୁଁ ଏଇନା ପାର୍ଲର ଆସିଥିଲି, ପାର୍ଲରିଂ କାମ ସରିଲାଣି, ଆଉ ଏବେ ମୁଁ ଯାଉଛି ପାର୍କ ବୁଲିଯିବା। ଚାଲ ଦେଖନ୍ତୁ ଆମେ ଏଇନା ପାର୍କରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏଇଟା ହେଉଛି ଆମ ଗାଁ। ଏ ପାର୍କ ତ ହେଉଛି ଆମ ଘର ପାଖରେ, ବହୁତ ପାଖରେ। ଏଇଟା ହେଉଛି ଆମ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାମା ହାଇ କରିଦେବ, ହାଇ। ସେଠି ଦୋଳି ଗୁଡ଼ା ବାହାର କରିଦେଇଛନ୍ତି। ଦେଖନ୍ତୁ ଏଠି ଏଠି ଛୋଟ ପିଲାଙ୍କ ପାଇଁ ଦୋଳି ହେଇଥିଲା, ବଟ୍ ବଡ଼ମାନେ ଏଠି ଖେଳିଲେ ବୋଲି ସବୁ ବାହାର କରିଦେଇଛନ୍ତି। ଛୋଟ ପିଲାଙ୍କ ପାଇଁ ବହୁତ ପାର୍କ ଆସିଯାଇଛୁ। ଦେଖନ୍ତୁ ଏଇଟା ହେଉଛି ଆମ ଘର ପାଖରେ ଥିବା ପାର୍କ। ଆଉ ଆପଣମାନେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ପାର୍କଟା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ହେଉଛି ଚାଲ ଯିବା ଆମ ଘର ପାଖରେ ଥିବା ପାର୍କ ଦେଖିବା। ଦେଖନ୍ତୁ ଏଇଟା ଆମ ହେଉଛି ଆମ ଘର ପାଖରେ ପାର୍କ। କେତେ ସୁନ୍ଦର ହେଇଛି ଆମ ପାର୍କ, ଆଉ କୁହନ୍ତୁ ଆପଣଙ୍କୁ ଆମ ପାର୍କ କେମିତି ଲାଗୁଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି। ତ ଆହୁରି ବି ଏଡ଼ିଟ୍ କରାଯାଉଛି, ବଟ୍ ସମ୍ପୂର୍ଣ୍ଣ ଏଡ଼ିଟ୍ କଲେ ମୁଁ ଆପଣଙ୍କୁ ଦେଖିବି। ହମା କାଇଁ ଗେଲ କରିଦିଅ, ଟିକେ ହମାକୁ ଗେଲ କରିଦିଅ। ମାମା ହମାକୁ ଟିକେ ଗେଲ କରିଦିଅ। କୁନି ହମା କାଇଁ, ତ ବେବି କାଇଁ, ନୀତି କେତେ ସୁନ୍ଦର ହେଇଛି, ଭେରି ବ୍ୟୁଟିଫୁଲ। ଦେଖନ୍ତୁ ଆଜି ମାମା ପୁରା ଫୁଲ୍ ଏନ୍ଜୟ ଆଉ।
আজি মো মামা পুরো ফুল এনজয় বাপ ঝিও মিশি পুরো ফুল এনজয় করছেন এইটা হাই গজ হাই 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 গজ হাই হাই হেডি পপি দিদি দিদি পপি দিদি হাউ চলো এবে চল চল চলো বলি কি বড় দেখি দেওয়া যাবা মানে এটা লিস্ট দিয়ে বলছে সাইড দিয়ে আসবে হ্যাঁ লিস্ট দিয়ে বলাই সাইড দিয়ে আসবে দেখ সন্ধ্যা টাইম হয়ে সো সে ক্লোজ করদেবে পার্ক সেপা সব ডাকুছেন জলদি আসো জলদি আসো আমি এবার যাচ্ছ দেখ সমস্তে পড়ছ বহু সুন্দর হয়েছে না সুন্দর এটা মঝিরে গোটে রাউন্ড হয়েছে চারিপটা বহুত হয়েছে যে সন্ধ্যা হলানি সে ক্লোজ কলে দেখাই পার আপনার আউ কে আপনার দেখ এইটা সবুঠু বড়িয়া লাগুছে ଗୋଟେ ମନ୍ଦିର ଅଛି ଡଷ୍ଟବିନ୍ ମାସ୍କ ପିନ୍ଧି ଦେଖନ୍ତୁ ଡଷ୍ଟବିନ୍ ଆଉ ଏଠି ସୁନ୍ଦର ଦେଖନ୍ତୁ ବୁଦ୍ଧ ଆମର ଏଠି ଅଛନ୍ତି ବହୁତ ସୁନ୍ଦର ହେଇଛି ନା ଝୋଟେ ଚା ହଉ ଏଠି ସବୁ ବସିବା ପାଇଁ ହେଇଛି ସବୁଆଡ଼େ ଦେଖନ୍ତୁ ସବୁ ବସିବା ପାଇଁ ହେଇଛି ହଉ ଏଠି ପିଲାମାନଙ୍କ ପାଇଁ ସବୁ ଖେଳିବା ପାଇଁ ହେଉଛି ହଉ ଏବେ ତ ଇଭିନିଂ ପୁରା ଅନ୍ଧାର ହେଇଗଲାଣି ତ ନାଇଁ ପଳେଇ ପଳେଇବ ଚାଲ ଦେଖ ସ୍ଥଳ ଶିବ ଖୁବ ସୁନ୍ଦର ଦେଖ ଏଠୁ ଷ୍ଟାର୍ଟ ଦେଖି ଦେଉଛି ଭାଷ